ଇତିହାସ ରହିଛି। ହର ସେବି ହର ଚଣ୍ଡିମା କଣ୍ଡି ବାକୁ ଦୁର୍ଗତି ମଣ୍ଡିଛୁ ବାଲୁକା ଶୈଳେ ଶୋଭା ସରଗ ଦ୍ୟୁତି ପାଣ୍ଡବ ପ୍ରିୟାଗ ଖାଣ୍ଡବ ବନେ କରୁଛ ଖେଳା ସାଗର ପଖାଳେ ଚରଣେ ଦେଇ ଲହରି ମା। ଆଜି ପୁରା ଏ ମର୍ଣ୍ଣିଂରେ ଉଠିଲୁ, ଏବେ ପାଞ୍ଚଟା ସାଢ଼େ ପାଞ୍ଚଟାରେ ଉଠିଲୁ, ବହୁତ ଥଣ୍ଡା, ଆଉ ସାଙ୍ଗମାନେ ମିଶିକି ଏର ମଜା ନେଉଛୁ ଆଉ ଚାଲିଛି। ଆଜି ଦିନ ଯାକ ଥଣ୍ଡାରେ ଥଣ୍ଡାରେ ମରୁଛି, ଏ ମାଇନସ୍ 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 ଡିଗ୍ରୀ ଅଛି। ଭାଇନା ଆଉ କେମିତି ମାନେ ଥଣ୍ଡା କେମିତି ଏଠି? ରାତିରେ ତ ବହୁତ ଥଣ୍ଡା ଥିଲା, ଏବେ ବି ଥଣ୍ଡା ଅଛି। ଏବେ ତ ମଶୁରୀ ବି ଲାଗିଛି, ନହେଲେ ଶୋଇ ରଖନ୍ତା। ମଶା ମଶାରୀ ଆପଣ ଦେଖୁଛନ୍ତି, ଆହୁରି ମଶୁରୀ ଭିତରେ ବି ଅଛି ମଶା। ହଁ, ତ ମାଆଙ୍କର ଆଶୀର୍ବାଦରେ ସବୁ ଠିକ୍ଠାକ୍ ଅଛି। ତୋ ନା କ'ଣ କହୁନୁ? ଦର୍ଶନ ମିଳେ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦେଖୁଥିବେ ମୁଁ ହରଚଣ୍ଡୀ ମନ୍ଦିର ପୁରା ଫ୍ରଣ୍ଟରେ ଯେଉଁ ନଦୀ ଅଛି ମୁଁ ସେଇଠି ଅଛି। ସକାଳୁ ସକାଳୁ ଆସିଲୁ, ଯେଉଁ ସାଙ୍ଗମାନେ ସବୁ ଆସୁ, ଏଠି ସବୁ ସବୁ ଅଛୁ। ଆମେ ଟିକେ ପରେ ମନ୍ଦିର ଯିବୁ। ମନ୍ଦିର ଆଜିର ଯାହା ଯାହା ଭିଉ ହେବ ଆପଣମାନେ ଦେଖିବେ। ଯଦି ଆପଣମାନେ ଆଉ ଗୋଟେ ଭିଡ଼ିଓ କାଲି ଛାଡ଼ିବା ଯଦି ଦେଖିନାହାନ୍ତି ତାହେଲେ ଯାଆନ୍ତୁ ଟିକୁଜାନି ବ୍ଲଗ୍ ଚ୍ୟାନେଲ୍ ଯାଆନ୍ତୁ, ଦେଖନ୍ତୁ ପୁରାପୁରି ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ସଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଓକେ, କ'ଣ କରୁ କରେ କ'ଣ ଆଜି ହେବ ଦିନ ସାରା? ସାଙ୍ଗମାନେ ସକାଳର ଭ୍ୟୁ ଦେଖୁଥିବେ, ଲୋକମାନେ ଗାଧାଇ ସାରିକି ସବୁ ଫେରୁଛନ୍ତି। ଦେଖନ୍ତୁ ଟିକୁ ଭାଇ ତାଙ୍କ ବାପାକୁ ଗାଧେଇବା ପାଇଁ ପାଇପ୍ ମାରୁଛନ୍ତି। ଆଉ ଟିକୁ ଭାଇ ଏଡ଼ ନ ଚାଲିଛି ଆଉ କାମ ଆଉ। ସାଙ୍ଗମାନେ ଦେଖୁଥିବେ ପୁରା ଲୋକମାନେ ପୁରା ଭରପୁର ଅଛନ୍ତି। ଲୋକମାନେ ରୋଷେଇ କରି ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ହେବ ଦିନ 10:00। ଆମେ ଦୁଇ ଜଣ ବାହାରିଲୁ ମାଆଙ୍କୁ ଦର୍ଶନ କରିବା, କାରଣ କାଲି ଡୋଲା ଦର୍ଶନ କରିଥିଲୁ। ଦେଖନ୍ତୁ ଚାର୍ଜ ସରିଗଲା ଯେ କେତେ ଅସୁବିଧାରେ ପଡ଼ୁଛି, ଚାର୍ଜ ନେଇନି କିଛି ନାହିଁ। ଆମେ କାନୁର ମୋର ଯାଉଛୁ ବର୍ତ୍ତମାନ ମାଆଙ୍କୁ ଟିକେ ଦର୍ଶନ କରିବା, ଦୀପ ଟିକେ ଲଗାଇବା, ଆସିବା। ମାନେ ଲୋକମାନେ ଯେଉଁ ରହିଥିଲେ ସବୁ ରୋଷେଇ କରି ଖାଉଛନ୍ତି, ଆଉ କାଲିକି ବଡ଼ ପ୍ରୋଗ୍ରାମ୍ ଅଛି। ଆପଣମାନେ ଆଜି ଯାହା ଭିଡ଼ିଓ ହେବ ତାହା ଦେଖିବେ ପୁରା। ମାଆଙ୍କ ଦର୍ଶନ, ମାଆଙ୍କ ଦର୍ଶନ ପାଇଁ ଚାଲ। ଭାଇ ମୋର ଭୋଟ ନେଉଛନ୍ତି ବିଚାର ଦେଖିବା।
ମାଆ ବାଲିହରଚଣ୍ଡି ମନ୍ଦିର ହେଉଛି ପ୍ରସିଦ୍ଧ ଶକ୍ତିପୀଠ, ଯିଏକି ମାଆ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଅମଳରୁ ଏଠି ଆବିର୍ଭାବ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ମହାରାଜା ଏ ଓଶସ୍ଥ ଗଛ ମୂଳେ ଯେତେବେଳେ ମାଆ ଆବିର୍ଭାବ ହୋଇଥିଲେ ତାଙ୍କର ମନ୍ଦିର ତୋଳିଥିଲେ, ଯିଏକି ତାଙ୍କର ଇତିହାସ ପୂର୍ବ ଇତିହାସ ରହିଛି। ହର ସେବି ହର ଚଣ୍ଡୀ ମାଆ କଣ୍ଡି ବାକୁ ଦୁର୍ଗତୀ ମଣ୍ଡିଛୁ ବାଲୁକା ଶୈଳୀ ଶୋଭା ସରଗ ଦ୍ୟୁତି ପାଣ୍ଡବ ପ୍ରିୟାଗ ଖାଣ୍ଡବ ବନେ କରୁଛ ଖେଳା ସାଗର ପଖଳେ ଚରଣେ ଦେଇ ଲହରୀ ମାଳ ଅଗ୍ରେ ନୀଳାଞ୍ଚଳ ନାୟକ ମୁକ୍ତିଦାୟକ ଯେହୁ ଦକ୍ଷିଣେ ରଖିଛୁ ସାଗର ଦୀପ୍ତି କୋଟିଏ ରାହୁ ବାମେ ଲୁଗା ବେପାରୀ। ଯିଏକି ମାଆ ଯେତେବେଳେ ଆବିର୍ଭାବ ହେଇକି ଏପଟେ ଗଞ୍ଜାମରୁ ପୁରୀ ଚଲା ରାସ୍ତା ଥାଏ, ସେତେବେଳେ ଗାଡ଼ି ମଟର କିଛି ନଥାଏ, ପଦଯାତ୍ରା କରିକିରି ପାଦରେ ଚାଲିକିରି ଯାଆନ୍ତି, ସବୁ ବେପାର ବଣିଜ ସବୁ ଏଇପଟେ ହୁଏ। ଯେତେବେଳେ ହୁଏ ଏ ଯେଉଁ କାପେଟି ବୋଲି କୁହାଯାଏ, ଲୁଗା ବେପାରୀକି ଆଗେ ପୁରୁଣା ଭାଷାରେ କାପେଟି କୁହାଯାଏ। ଏଇଠି ଯେତେବେଳେ ଆଶ୍ରୟ ନେବା ଭିତରେ ତାର ଗଣ୍ଠିଲି ଖୋଲି ମାଆ ବରହମପୁରୀ ପାଟ ଶାଢ଼ୀ ପିନ୍ଧି ପକାଇଥିଲେ, ପିନ୍ଧି ପକାଇବାରୁ ସେ ପଇସା ମାଗିଲା। ମାଆ ହେତୁ କହିଲେ ତୁ ଯାହାରି ପୁରୀ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେଉଁ ଅଛନ୍ତି ସିଏ ହେଉଛନ୍ତି ମୋ ବାପା, ତାଙ୍କୁ କହି ପଇସା ନେଇଯିବୁ। ଯେ ରଜାଙ୍କୁ ଯେତେବେଳେ ଜଣେଇଲେ ରଜା କହିଲେ ମୋର ତ କୌଣସି ଝିଅ ଜଙ୍ଗଲ ବଣ ଜଙ୍ଗଲରେ ବୁଲୁନି, ଆଉ ତ ମୋତେ ଦେଖାଇ ପାରିବୁ ନା? ହଁ ଦେଖାଇ ପାରିବି। ସେଥିରୁ ରଜା ତାଙ୍କ ଥାଟ ଧରିକିରି ଆସିଲେ, ପାଟ ପଟୁଆର ମନ୍ତ୍ରୀ ସମସ୍ତଙ୍କୁ ଧରିକି ଆସିଲେ। ଆସିବା ସମୟରେ ଯିଏକି ଏଇ ଓଶସ୍ଥ ଗଛ ମୂଳେ ମାଆ ତାଙ୍କୁ ଆବିର୍ଭାବ ହୋଇ ରଜାଙ୍କୁ କହିଥିଲେ ମୁଁ ପାଟ ଶାଢ଼ୀ ପିନ୍ଧି ପକାଇଛି, ତା ପଇସା ଦେଇଦେବୁ। କେଉଁ ଟାଇମ୍ରେ ବେଶୀ ଗହଳି ହୁଅନ୍ତି ଏଠି? ରଜଯାତ୍ରା, ରଜଯାତ୍ରା ମିଥୁନ ସଂକ୍ରାନ୍ତି ରଥ ରଜଯାତ୍ରା ଯେଉଁ ହୁଏ ଦୀର୍ଘ ଚାରି ଦିନ ଧରିକି ଏଠି ମେଳା ମହୋତ୍ସବ ସବୁ ଲାଗି ରହେ। ଜୟ ମା ବାଲିହରଚଣ୍ଡି। ମା ବାଲିହରଚଣ୍ଡି ମନ୍ଦିରର ପରିଚାଳନା କମିଟିର ମୁଁ ସଭାପତି, ମୋ ନାଁ ହେଉଛି ଲକ୍ଷ୍ମୀଧର ପୂଜାରୀ, ମୋତେ ଡାକନ୍ତି ଜଟି ଭାଇନା। ଆଜି ମା ବାଲିହରଚଣ୍ଡି ପୀଠରେ ଖୁବ୍ ଗହଳ ଅଛି। ବିଶ୍ୱାସ ଥିବାରୁ, ଭକ୍ତିଭାବ ଥିବାରୁ, କିଛି ଉପକାର ପାଇଥିବାରୁ ଭକ୍ତମାନେ ଆସିଛନ୍ତି ମାଆଙ୍କ ପାଖକୁ ଦର୍ଶନ କରି ମାନସିକ ପୂର୍ଣ୍ଣ କରି ଯିବା ପାଇଁ। ଏ ମନ୍ଦିର ଦୀର୍ଘ ଦିନ ହେଲାଣି, ବହୁତ ଦିନର କଥା, ଇଏ ପୁରୁଣା କଥା। ଏଠି ବାଲିବନ୍ତ ସମୁଦ୍ର ଇଏ କୂଳକୁ ନାଗିଥିଲା। ଯେତେବେଳେ ଜଙ୍ଗଲ ଭିତରେ ମାଆ ବୁଲୁଥିଲା ସେତେବେଳେ ଏ ଚାରିପାଖରେ କେହି ଗାଁ ଗଣ୍ଡା କିଛି ନଥିଲା, ସମୁଦ୍ର ଦାଢ଼ିରେ ମାଆ ବାଲିବନ୍ତରେ ବସିଥିଲା। ଦିନକର ଘଟଣା, ଦିନେ ଗୋଟେ ଜାହାଜିଆ ସେ ଯାଇଥିଲା ବେପାର କରିବା ପାଇଁ, ଏ ଦାଢ଼ିରେ ଥାଇ ଲୁଣି ଜୁଆର ବୋଲି ଗୋଟେ ନଦୀ, ସେଇଟା ବ୍ଲକରୁ ଚିଲିକା ଯାହା ନାଗିଥିଲା ମା ମୁହାଣ ଦିହରୁ। ସେହି ସମୟରେ ତା ଜାହାଜ ଗଲାବେଳେ ମା ଏଠି ଆବିର୍ଭାବ ହେଲା। ରାତିରେ ଦେଖିଲା ସେ ଯେଉଁ ବିରାଟ ଅଗ୍ନିଶିଖା ଜଳୁଛି, ସେ କହିଲା ମା ମୁଁ ତ ଏବେ ସଦାବେଳେ ଯାଉଛି ଯାଉଛି, କାହିଁକି କୌଣସି ଡିଟେଲ୍ସ ପାଉନି, କିଏ ସେଥିରୁ କ'ଣ ପାଇଁ ମୋତେ ନିଆଁ ଦେଖାଇଲୁ, କ'ଣ ଘଟଣା କହ। ତା ଜାହାଜ ଚାଲିଗଲା, ସେ ରାତିରେ ଘରେ ଶୋଇଛି, ତାକୁ ସ୍ୱପ୍ନ ଦେଶ ହେଲା, କଲା ତୋ ଜାହାଜ ଯେଉଁଠି ଅଟକି ଥିଲା ବାଲିବନ୍ତ ପାଖରେ ମୁଁ ସେଇଠି ପୂଜାରେ ଅଛି, ମୁଁ ପୂଜା ପାଇବି କେମିତି, ମୋ ପାଇଁ ବ୍ୟବସ୍ଥା କରିଦିଏ। ସିଏ ସେଠାରୁ ଜାହାଜରେ ପଥର ନଦୀକରି ଆଣି, ରାସ୍ତାଘାଟ ଏଠିକି କିଛି ନଥିଲା, ସିଏ ପଥର ଜାହାଜରେ ଆଣି ଏଇ ସମୁଦ୍ରରେ ଓହ୍ଲେଇ ସିଏ ଏଠି ମନ୍ଦିରଟି ତିଆରି, ସେବକ ଦୁଇ ଜଣ ଖଞ୍ଜି ଦେଇ ଜାହାଜ ଚାଲିଗଲା। ତାପରେ ରଜା ଏ ଖବର ପାଇଲେ, ରଜା ଖବର ପାଇବାରେ ସେ ଆସି ମାଆଙ୍କୁ ଦର୍ଶନ କଲେ, 365 ଏକର ସମ୍ପତ୍ତି ଖଞ୍ଜିଲେ, ନୀତି ନିୟମ ଅନୁସାରେ ପୂଜା ସଜା ଚାଲିବ, ପ୍ରତ୍ୟେକ ପର୍ବପର୍ବାଣି ହେବ, ଯେଉଁ ଅନୁସାରେ ରାଜଭୋଗ ରାଜନୀତି ଖଞ୍ଜାଗଲା ସେହି ଅନୁସାରେ ଏପର୍ଯ୍ୟନ୍ତ ହେଲାଣି ବି ମାଆର ନୀତିକ୍ରାନ୍ତି ଚାଲିଛି। ସକାଳୁ ମାଆର ମଙ୍ଗଳ ଆଳତୀ, 6:00 ମଙ୍ଗଳ ଆଳତୀ, ତାପରେ ମାଜଣା, ମାଜଣା କରି ଛୁଆ ସମ୍ପୂର୍ଣ୍ଣ ଲଗେଇବେ, ଗାଧେଇବେ ସମ୍ପୂର୍ଣ୍ଣ ପରିଷ୍କାର ଭାବ, ଆଜି।
ଭିଡ଼ ପରେ ଫେଣି ମନ୍ଦିର ଖୋଲାଯିବ, ଖୋଲାଗଲେ ମାନେ ଆଳତୀ ହେବ, ମାଆଙ୍କ ସହ ଦର୍ଶନ ଚାଲିବ, ଦର୍ଶନ ସରିଲା ପରେ ରାତିକି କାକରା ଭୋଗ ହେବ, କାକରା ଭୋଗ ସରିଲେ ଜଣ ଆଳତୀ ହେବେ, ଆଳତୀ ସରିଲା ପରେ ମାଆଙ୍କର ଯେଉଁ ଭୋଗ ରନ୍ଧା ହେଇଥିବ ଖେଚାଡ଼ି ମାଛ ବେଶର ସିଏ ମାଆଙ୍କୁ ଭୋଗ ହେବ, ଭୋଗ ସରିଲା ପରେ ଦେଉଳ ଶୋଧ ହେବ, ମହାପ୍ରସାଦ ମାଳ ମନ୍ଦିରରୁ ଆସିବ, ତାକୁ ଆମେ ମାଆକୁ ଲାଗି କରି ବଡ଼ ସିଂହାରେ ବେଶ କରି ଦିଅଙ୍କୁ ପୌର କରିବୁ। ସାଙ୍ଗମାନେ ଏହା ହେଉଛି ସନ୍ଧ୍ୟାବେଳ ଦୃଶ୍ୟ, ଆପଣ ଦେଖନ୍ତୁ କେମିତି ଲୋକମାନେ ରହିକି ରୋଷେଇ କରୁଛନ୍ତି। ସେ ସାମ୍ନା ପଟେ ମାଆଙ୍କ ମନ୍ଦିର, ରାତି ବହୁତ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କ'ଣ କରିବେ ଆଉ ସେୟାର କରିବେ। ଓକେ ରହୁଛି, ଗୁଡ୍ ନାଇଟ। ଅର ଅଗର ତୁମ ଲୋକ ନଏ ହୋ ତୋ ସବସ୍କ୍ରାଇବ୍ କରୋ, ଓ ଯେ ଲାଲ ବାଲା ବଟନ୍ ହେ ଉସ ପେ ଫୁଟ ଫେକ କେ ମାରୋ ୟା ଫିର ମୋମବତୀ ମୁଝେ ନହିଁ ପତା ବସ୍ କ୍ଲିକ।